हेलो फ्रेंड्स ଏବେ ମୁଁ ମେଲଛା ଚରେଇ ଆଣିଛେ। ଏଇଟା ହେଉଛି ମୋର ମେଲଛା। କେତେ ରେଟ୍ ଯିବା କମେଣ୍ଟରେ ଜଣାବ। ଦେଖିପାରୁଥିବ ଆଜି ପାଗ ବି ପୁରା ମେଘୁଆ ପାଗ। କିଛି ସମୟ ପରେ ବର୍ଷା ହେଇପାରେ। ଦେଖିନିଅ ମୋର ମେଲଛା। ଏଇ ମେଲଛା କେତେ ରେଟ୍ ଯିବା। ବର୍ତ୍ତମାନ ଚାରିଆଡ଼େ ମେଘୁଆ ପାଗ ହେଇଯାଇଛି। କିଛି ସମୟ ପରେ ବର୍ଷା ହେଇପାରେ। ଦେଖିପାରୁଥିବ ପୁରା ବର୍ଷା ଟିକେ ଟିକେ ବର୍ଷା ଥିପିଲାଣି। ଏଇ ମେଲଛାଟା କେତେ ରେଟ୍ରେ ଯିବ ଟିକେ କମେଣ୍ଟରେ ଜଣାବ ପ୍ଲିଜ୍। ଆଉ ଏଇଟା ହେଉଛି ଆମ ବାରି। ଏଇ ପାଖରେ ମୁଁ ଚରେଇଛି ଆଜି ଚରେଇ ଆଣିଛି ମେଲଛାକୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। କମେଣ୍ଟରେ ଜଣାବେ। ଗୋଟେ କଥା ନେଇ ଭୁଲବେ ମୋର ମେଲଛା ରେଟ୍ କେତେ ଯିବା ଟିକେ କମେଣ୍ଟରେ ଜଣାବେ। ଆଉ ଥରେ ଭଲ କରି ଦେଖାଇ ଦେଉଛି ମେଲଛାକୁ। ଦେଖିନିଅ ରେଟ୍ କେତେ ଯିବ। ଘାସ ଖାଉଛି ଆଉ ସେଠାରେ ଆମର ଭୂମିଦା କାଠ ଚିରୁଛନ୍। ଦେଖିନିଅ ସେଠାରେ କାଠ ଚିରୁଛନ୍। ଆମେ ହେଉଛୁ କଳାହାଣ୍ଡିଆ। ଭାତ ଖାଇଲେ ପୁଡ଼ିଆ ଆଉ ଝାଡ଼ା ଗଲା ବେଲେ ଭାଙ୍ଗ। ମୁଁ ହେଉଛେ କଳାହାଣ୍ଡିଆ ପିଲା। ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରମେ। ଧନ୍ୟବାଦ ରହିଲି। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡ।